ଯେତେବେଳେ ମୁଁ ବାଇକ୍ ଧରି ଘରୁ ବାହାରି ଯାଏ, ବାପା କ'ଣ କୁହନ୍ତୁ କି ନ କୁହନ୍ତୁ, ଗୋଟିଏ କଥା ମୋତେ ସବୁବେଳେ କୁହନ୍ତି, ସାନୁ ହେଲମେଟ୍ଟା ସାଙ୍ଗରେ ନେଉଛୁ, ପିନ୍ଧିବାକୁ ଭୁଲିଯିବୁନି। ମୁଁ ଏତେ ବଡ଼ ହେଇଗଲିଣି, କିନ୍ତୁ ବାପାଙ୍କର ତାଗିଦ ଶୁଣି ମୁଁ କେବେ ବି କହିପାରେ ନା ହେଲମେଟ୍ ପିନ୍ଧିଲେ ଏତେ ପଇସା ଖର୍ଚ୍ଚ କରି ବନେଇଥିବା ହେୟାର ଷ୍ଟାଇଲ୍ଟା ଖରାପ ହେଇଯିବନି, ମୋ ଦାମୀ କଳା ଚଷମାଟା ହେଲମେଟ୍ ଭିତରେ ଲୁଚିଯିବନି, ବିରାଟ କୋହଲି ଷ୍ଟାଇଲ୍ରେ ବଢ଼ାଇଥିବା ଏତେ ସୁନ୍ଦର ଦାଢ଼ିଟା କାହାକୁ ଦିଶିବନି। ଆଉ ସେ କଥା କେବେ ବି ସେ ବୁଝିବେନି। ଘରୁ ବାହାରିଲେ ମାନେ ବାପା ସବୁବେଳେ ନଜର ରଖିଥିବେ ମୁଁ ହେଲମେଟ୍ ନେଲି ନା ନାହିଁ। ଯଦି ବା ମୁଁ ହେଲମେଟ୍ ନେବାକୁ ଭୁଲି ଯାଇଥାଏ, ସଙ୍ଗେ ସଙ୍ଗେ ହେଲମେଟ୍ ଆଣି ମୋ ହାତରେ ଧରିଦେବେ ଆଉ କହିବେ, ସାନୁ ହେଲମେଟ୍ଟା ସରକାରଙ୍କର ନିୟମ ପାଳନ ପାଇଁ ନୁହେଁ କି ପୋଲିସ ଫାଇନ୍ରୁ ବଞ୍ଚିବା ପାଇଁ ନୁହେଁ, ବରଂ ନିଜ ଜୀବନର ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧିବା ନିହାତି ଦରକାର। ବଡ଼ ହେଲା ପରେ ବାପାଙ୍କ କଥାକୁ କିଏ ବା ଶୁଣେ। ମୁଁ କଲେଜ ଗଲାବେଳେ ହେଲମେଟ୍ ପିନ୍ଧି ଘରୁ ବାହାରିଯାଏ, ହେଲେ ବାଟରେ ହେଲମେଟ୍ କାଢ଼ି ରଖିଦିଏ। କିଏ ସେ ହେଲମେଟ୍ର ବୋଝ ବୋହିବ? ସେଦିନ ରବିବାର ଥିଲା। ବାପା ଆଉ ମୁଁ କିଛି ସପିଂ କରିବା ପାଇଁ ମାର୍କେଟ ଯାଇଥିଲୁ। ସପିଂ କରିବା ପରେ ବାପା କହିଲେ, ମୋତେ ଟିକେ ଭଲ ଲାଗୁନି, ତୁ ଟିକେ ବାଇକ୍ ଚଲା, ମୁଁ ତୋ ପଛରେ ବସିବି। ମୁଁ ବାଇକ୍ ଷ୍ଟାର୍ଟ କଲି। ବାପା ମୋ ମୁଣ୍ଡ ଉପରେ ହେଲମେଟ୍ ପିନ୍ଧାଇ ଦେଲେ। ମୋର ଅନିଚ୍ଛା ସତ୍ତ୍ୱେ ହେଲମେଟ୍ ପିନ୍ଧିବାକୁ ମୁଁ ବାଧ୍ୟ ହେଲି। ଠିକ୍ ଛକ ଉପରେ ସେ ମଦୁଆ ଟ୍ରକ୍ ଡ୍ରାଇଭରଟା ଖୁବ୍ ଜୋରରେ ଧକ୍କା ଦେଲା ଆମ ବାଇକ୍କୁ। ବାପା ଆଉ ମୁଁ ଛିଟକି ପଡ଼ିଲୁ। ଡାକ୍ତରଖାନାରେ ମୋ ଆଖି ଖୋଲିଲି। ଡାକ୍ତର କହିଲେ ମୁଁ ହେଲମେଟ୍ ପାଇଁ ବଞ୍ଚିଗଲି। ବାପା ସେ ତ ବିନା ହେଲମେଟ୍ରେ ଥିଲେ। ମୁଁ ବି କାହିଁକି ତାଙ୍କୁ ବାଧ୍ୟ କରି ହେଲମେଟ୍ ପିନ୍ଧିବାକୁ କହିଥାନ୍ତି ଯେ? ସେମିତି କିଛି ନିୟମ ନଥିଲା। ଗାଡ଼ି ପଛରେ ବସିଥିବା ଲୋକ କ'ଣ ହେଲମେଟ୍ ପିନ୍ଧିବା ଜରୁରୀ? ବାପାଙ୍କ ମୁଣ୍ଡରେ ଖୁବ୍ ଜୋରରେ ଆଘାତ ଲାଗିଥିଲା। ହେଲମେଟ୍ ସହିତ ବାପା ମୋ ଜୀବନକୁ ଦାନ କରି ସବୁଦିନ ପାଇଁ ଚାଲିଗଲେ। ମୁଁ ସ୍ତବ୍ଧ ହୋଇଗଲି। ମୁଁ ଭାବୁଥିଲି ସମୟ ଆଉ ଥରେ ପଛକୁ ଫେରିଯାଆନ୍ତାନି କି? ସେଦିନ ବାପା ଯେମିତି ବାଧ୍ୟ କରି ମୋତେ ହେଲମେଟ୍ ପିନ୍ଧାଇ ଦେଇଥିଲେ, ମୁଁ ବି ତାଙ୍କୁ ଠିକ୍ ସେମିତି ଜୋର କରି ପିନ୍ଧାଇ ଦେଇଥାନ୍ତି ହେଲମେଟ୍। କିନ୍ତୁ ମୁଁ ଭୁଲି ଯାଇଥିଲି ସମୟ କେବେ ପଛକୁ ଫେରେନା ବୋଲି। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି ଦିନ ବାଇକ୍ ଡ୍ରାଇଭ୍ କଲାବେଳେ ଓ ପଛରେ ବସିଥିଲା ବେଳେ ହେଲମେଟ୍ ପିନ୍ଧିବାକୁ ମୁଁ କେବେ ବି ଭୁଲି ଯାଇନି।